ଯେତେବେଳେ ପକେଇବ ସେତେବେଳେ ଆମେ ଟିକେ ଦେଖିବା। ଇଏ ଦୀପକ ଆଉ ଇଏ ଜୟନ୍ତ ଆଉ ମୁଁ। ଯେତେ ଜଲ୍ଦି ପାମ୍ପଡ଼ ଛଣା ସରିବ ଆମେ ଖାଇଦେବା, ଖାଇଦେଇକି ଘରକୁ ବାହାରିବୁ ନା କ'ଣ? ଗୋଟେ ଛଣା ସରିଲା, ଆଉ ଦୁଇଟା ଏକାଥରେ ପକେଇଦେଲାଣି ଭାଇ, ତିନିଟା ହବ ନା ପୋଡ଼ିଯିବ। ତ ଯେତେବେଳେ ବି ବୁଲିବା ପାଇଁ ଆସୁଛନ୍ତି ପଣ୍ଡୁଣି ମେଳାକୁ ନା, ଏଠି ସବୁ ଷ୍ଟିକ୍ ଫିକ୍ ବି ରହିଛି, ପନିର ଷ୍ଟିକ୍ ପାଖରୁ ସବୁ ଆଇଟମ୍ ରହିଛି, ସବୁ ତେଲ ଛାଣି ଜିନିଷ। ଆମେ ବର୍ତ୍ତମାନ ପାମ୍ପଡ଼ ଟିକେ ନେଲୁ। ନେବାର ନଥିଲା ଭଲ। ଘର ଧରି ଖାଇ ପଳେଇବା ହେଲା କି? ଧରବେ ମୁଁ ଗୋଟେ ହାତିଆ ଧରିବି ମାନେ ଏଇଟା ଭାଙ୍ଗି ଯାଇପାରେ। ହଁ ଭଲ। ଫଟୋ ଆମେ ଖାଇ ଚାଲିଛୁ ନା। ତ ଆମେ ଯାଇଥିଲୁ ଯେ ପଣ୍ଡୁଣି ମେଳା ବୁଲିବା ପାଇଁ, ଯାହାକି ନଳଭାରରେ ମା ଭଗବତୀଙ୍କ ପୀଠ, ସେଠି ଆମେ ଯାଇକି ବୁଲିକି ଆସିଲୁ। ତ ଏବେ ଆମେ ଯାଉଛୁ ଘରକୁ। ଆଉ ବହୁତ ଭଲରେ ବୁଲାବୁଲି କଲୁ। ତ ଏ ମେଳା ଦୀର୍ଘ 10 ଦିନ 15 ଦିନ ବସି ରହିବ। ଆପଣମାନେ ଯାଆନ୍ତୁ। ଆଜି ଷ୍ଟାର୍ଟ ହେଇଛି 26 ତାରିଖ, ଆଜି ହେଉଛି ଜାନୁଆରୀ 26। ଏଇ 26ରେ ମେଳାଟି ଷ୍ଟାର୍ଟ ହେଇଛି। ଆଉ ଆପଣମାନେ ଯାଆନ୍ତୁ, ଆହୁରି ଗଣି 10-12 ଦିନ ମେଳା ବସିବ। ଆଉ ଦୋକାନ ବହୁତ କିନ୍ତୁ ଅଛି।